ओम नमो भगवते वासुदेवाय। पंचमध्याय। असुरकुले पुरोहित सर्वज्ञ शुक्रभृङ्गुसुत मुनिक पुत्र बेनि भाई षण्ढ मर्क नामे दुई राजा आचार्य ताकू कले पुत्र मानंकु पढ़ाइले राजा मंदिरे बेनि भाई दैत्य पुत्रंकु संगे देई ଯତ୍ନେ ପଢ଼ନ୍ତି ଜ୍ଞାନ ବଳେ ସର୍ବେ ପଢ଼ନ୍ତି ଏକ ମେଳେ ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ ଗୁରୁଙ୍କ ମୁଖୁ ଥରେ ଶୁଣି ତକ୍ଷଣେ ଚିତେ ପରିମାଣି ଚିତ ନିର୍ମଳେ ତାହା ଜାଣେ କେବଳ ମନେ ନ ପ୍ରମାଣେ ବିଚାର କରେ ହୃଦଗତେ କେରିପୁ ମିତ୍ର ଏ ଜଗତେ एकई आत्मा नर हरि समे सकल देहे पुरी एकथा नुहई प्रमाण सकल आत्मा नारायण जे पाठ पढ़े व्याख्या मते दृढ़े न धरे हृदगते दिनेक प्रहलाद आणी कोळे बसाई नृपमणि अनेक अलंकार देई सानंदे पुत्रकु पुछई हिरण्यकशिपुवाच हे पुत्र शुण वाक्य मोर पढ़िलु राजनीति सार तू जहा गुरु मुखे शुणु ताहा सुचिते न प्रमाणु मुहि शुणिली भले एहा कह तू साधु मनु जहा जे राजनीति चिते धरे केबे हे शत्रुकु न डरे संग्रामे रिपु जय कले जे राजा से राजा सुख भुंजे भले विद्या पढ़िलु एते काल भल कि मणु मोते बोल पिता बचन पुत्र शुणी कहेनी बेसी सिरे पाणी प्रहलाद वाच जे साधु शास्त्रे मोर चित शुण कहिबा तो अग्रत मुहि मोहर ए संसारे जे प्राणी चिते नृत्य करे देख ए गृहे अंधकूप आत्मानिपात महाताप एहाकु दूरे परिहर अरण्य विष्णु आश्रा कर साधु मनई एहा चिते सत्य कहिली तो अग्रते नारद वाच एमन्ते पुत्र वाक्य शुणी शत्रुर पक्ष प्राय मणि सधीरे हसी से कहिला बालके बुद्धि के देला एपरी पर बुद्धि बळे नष्ट हुअन्ति सर्वकाले एहार बुद्धि के हरिला ए मोर शत्रुकु भजिला
କୋପେ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ ଗୁରୁଙ୍କ ଘରେ ନେଇ ଦିଅ ଏ କଥା ଗୁରୁ ଆଗେ କହ ଏ ମୋର ବାଳକର ମନ ରିପୁ ବିଷୟ କିମ୍ପାଞ୍ଚନ ଏହାର ବୁଦ୍ଧି ବିଷ୍ଣୁ ପକ୍ଷେ ଯେମନ୍ତେ ନ ଭଜେ ପ୍ରତ୍ୟକ୍ଷେ ରାଜାର ଆଜ୍ଞା ମୃତ୍ୟୁ ପାଇ ବାଳକ ଗୁରୁ ଦ୍ୱାରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ କଲା ରାଜା ବଚନ ଜଣାଇଲା ଶୁଣିଣ ତା ବିପ୍ର ଉଦ୍ବେଗେ ବୋଲନ୍ତି ପ୍ରହ୍ଲାଦର ଆଗେ ସାଧୁ ବଚନ ବାକ୍ୟ ମୋତେ କହନ୍ତି ହସ୍ତ ଧରି ହସ୍ତେ ହେ ବଶ୍ଚ ପ୍ରହ୍ଲାଦ ଶୁଣ ସର୍ବଦା ହେଉ ତୋ କଲ୍ୟାଣ ଆମ୍ଭକୁ ଲାଗିଲା ସନ୍ଦେହ ମିଥ୍ୟାକୁ ଛାଡ଼ି ସତ୍ୟ କହ ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷୀ ତୋହର ବୁଦ୍ଧି କେ ହରିଲା ଶତ୍ରୁ ଭଜନେ ଶିକ୍ଷା ଦେଲା କିବା ଏ ସ୍ୱଭାବ ତୋହର ଆମ୍ଭଙ୍କୁ ଲାଗେ ଅଗୋଚର କହ କେ ତୋତେ ଦେଲା ଶିକ୍ଷା ଆମ୍ଭେ ଶ୍ରବଣ କରୁ ଇଚ୍ଛା ପ୍ରହ୍ଲାଦ ଉବାଚ ଯାହାର ମାୟା ବଳେ ଜନ ସଂସାର ବୁଦ୍ଧି କରେ ଛିନ୍ନ ଯାହାର ନାହିଁ ପରାପର ତାହାକୁ ମୋର ନମସ୍କାର ଯାହାର ଆଜ୍ଞା ପରମାଣେ ପ୍ରାଣୀ ସୁବୁଦ୍ଧି ପରିମାଣେ ସେ ସର୍ବ ଆତ୍ମା ଯୋଗେଶ୍ୱର ତାହାର ନାହିଁ ଆତ୍ମା ପର ବାସନା ବଳେ ସର୍ବଜନ୍ତୁ ଭୁଜନ୍ତି ପରାପର ହେତୁ ବ୍ରହ୍ମାଦି ଦେବ ହିଁ ସରବେ ବିମୁଗ୍ଧ ହୁଅନ୍ତି ଯାର ଭାବେ ସେ ମୋର ମତି ଭିନ୍ନ କଲା ପର ନ କହିଲା ଦେଶନେ ଚୁମ୍ବନ ଦର୍ଶନେ ଲୋହ ଭ୍ରମଇ ଆକର୍ଷଣେ ମୋହର ମତ ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ ନାରଦ ଉବାଚ ଗୁରୁଙ୍କୁ କହି ଏ ବଚନ ପ୍ରହ୍ଲାଦ ହୋଇଣ ମୌନ ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ ସମୀପେ ଅଛି ରାଜଲୋକ ଗୁରୁ ହିଁ ରାଜାର ସେବକ କୋପେଦ କମ୍ପିଲା ବାକ୍ୟ ଶୁଣି ତକ୍ଷଣେ ଘରୁ ବେତ ଆଣି ରାଜାର ବଂଶେ ଦୁରାଚାର ନିଶ୍ଚେ ଜନ୍ମିଲା କୁଳାଙ୍ଗାର ଦୁର୍ବୁଦ୍ଧି ପଣ ଏ ବାଳକ ଏହାକୁ ଦଣ୍ଡେ ହେ ନରକ ଚନ୍ଦନ ବନେ କଣ୍ଟା ବୃକ୍ଷ ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ ଚନ୍ଦନ ବୃକ୍ଷ କ୍ଷୟକାରୀ କଣ୍ଟକ ବୃକ୍ଷ ସର୍ବମାରି କଣ୍ଟକ ଥିଲେ ନିର୍ତ୍ତୋ ଡରି ନିର୍ଭୟେ ଭୋଗ ନୁହେଁ କରି ଚନ୍ଦନ ବନ ଉନ୍ମିଳନେ
ଶ୍ରୀ ବିଷ୍ଣୁ କୁଠାର ସମାନେ ସେ ବିଷ୍ଣୁ ଏହି ନୃତ୍ୟ ଧ୍ୟାଇ ଏଥିଲେ ଆମ୍ଭ ଭଲ କାହିଁ ଏମନ୍ତ ଦେଖାଇଲେ ଭଏ ତର୍ଜିଲେ ବିବିଧ ଉପାଏ ପୁଣି ଆଶ୍ୱାସ ତାକୁ କରି ଗୁରୁ ପଢ଼ାନ୍ତି ହସ୍ତ ଧରି ଯେ ଧର୍ମ ଅର୍ଥ କାମ ଫଳେ ସେ ବିଦ୍ୟା ପଢ଼ାଇଲେ ବଳେ ମୋକ୍ଷ ହିଁ ଅଛି ତାର ତହିଁ ଏମନ୍ତ ବାଳକେ ପଢ଼ାଇ ମାତାଙ୍କ ଆଗେ ନେଇ ଦେଲେ ସେ ତାକୁ ଅଳଙ୍କୃତ କଲେ ରାଜା ସମୀପେ ଦେଲେ ନେଇ ତା ଦେଖି ରାଜା ତୋଷ ହୋଇ ଚରଣ ତଳେ ପୁତ୍ର ଚାହିଁ ତକ୍ଷଣେ କୋଳ କଲା ନେଇ କଲ୍ୟାଣ କରି କୋଳେ ରଖି ସ୍ନେହେ ଲୋତକ ବେନି ଆଖି ପ୍ରସନ୍ନ ବଦନେ ଅନାଇ ସଧୀରେ ପୁତ୍ରଙ୍କୁ ବୋଲଇ ହିରଣ୍ୟକଶିପୁ ବାଚ ହେ ପୁତ୍ର ଶୁଣ ମୋ ବଚନ ଗୁରୁଙ୍କ ଗୃହେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ ମୋର ସମ୍ମୁଖେ କହ ଏବେ ଉତ୍ତମ ବିଦ୍ୟା ମୋତେ କହ ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ବାଚ ଶୁଣ ହେ तात ମନ ଦେଇ ଯେ ବିଦ୍ୟା ଉତ୍ତମ ମଣଇ କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ କରିବ ତାକୁ ପୂଜା ସ୍ତବ ସଙ୍ଗତେ ଦାସ ପଣେ ଥିବ ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମା ସମର୍ପଣ ଏ ଭାବେ ଚିତ ସମର୍ପିବ ଯେ ଶାସ୍ତ୍ର କହେ ତେ ଭାବ ତାହା ମୁଁ ଉତ୍ତମ ମଣଇ କହିଲି ତୋର ପାଶେ ମୁହିଁ ଏ ନବ ଲକ୍ଷଣ ଭକତି ଯେ ନର ଗୋବିନ୍ଦେ କରନ୍ତି ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା ଏମନ୍ତ ପୁତ୍ର ମୁଖ ଶୁଣି କୋପେ ଉଠିଲା ଶିର ଝୁଣି ଆରକ୍ତ ବେନି ଚକ୍ଷୁ ତାର ପ୍ରଚଣ୍ଡ କମ୍ପଇ ଅଧର ଗୁରୁ ପୁତ୍ରଙ୍କ ମୁଖ ଚାହିଁ ବୋଲଇ କୋପ ଭର ହୋଇ ହିରଣ୍ୟକଶିପୁ ବାଚ ତୁ ବ୍ରହ୍ମ ବଂଶୀ ଗୁରୁ ସୁତ ଏକି ତୋହର ବିପରୀତ ବିପକ୍ଷ ଶ୍ରୁତି କଥା ଯେତେ ଏ ଶିକ୍ଷା ଦେଲୁ ତୁ କେମନ୍ତେ ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମୋତେ କଲୁ ଅସାଧୁ ଲୋକ ଏ ସଂସାରେ ରୋଗ ଯେ ସନେ କଳେ ବରେ ଯେ ପ୍ରାଣୀ ବ୍ରହ୍ମ ହତ୍ୟା ପରେ ସେ କ୍ଷୟ ବ୍ୟାଧି ଜନ୍ମାନ୍ତରେ ସେ ନୃତ୍ୟ ମଦ୍ୟପାନ କରେ ବିକଟ ଦନ୍ତ ତା ଅଧରେ ସୁବର୍ଣ୍ଣ ହରି ଥାଇ ଯେବେ ସେ କୁଳ କ୍ଷୟ ଦୋଷ ଲଭେ ଗୁରୁ କାମିନୀ ଯେଉଁ ରତେ ଧବଳ ହୋଇବେନି ହସ୍ତେ ଏମନ୍ତ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ଉବାଚ
ଏ ଶିକ୍ଷା ଦେଇ ନାହିଁ ମୁହିଁ ଅବାବା ପଢ଼ାଇବି କାହିଁ। ଏ ଶିକ୍ଷା ଦେଇ ନାହିଁ ମୁହିଁ ଅନ୍ୟ ବା ପଢ଼ାଇବି କାହିଁ। ତୋହର ପୁତ୍ରର ସ୍ୱଭାବ କାହିଁ ତୁ ଚିନ୍ତୁ ପରାଭବ। ଏମନ୍ତେ ଗୁରୁ ବାକ୍ୟ ଶୁଣି ସନ୍ଦେହ ମନେ ପରିମାଣି। ପୁତ୍ରଙ୍କୁ ଚାହିଁ କୋପ ଭରେ ବୋଲଇ କର୍କଶ ବାକ୍ୟରେ। ଏ ବିଦ୍ୟା ଗୁରୁ ବାକ୍ୟ ନୁହେଁ କିଅ ବା ତୋର ଚିତ୍ତ ମୋହେ। ପ୍ରହ୍ଲାଦ ବାଚ ଶୁଣ ହେ ତୈଲକ୍ୟ ଈଶ୍ୱର ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହେ ବାସ କରେ ତା ମତି ବିଷ୍ଣୁଙ୍କୁ ନ ସ୍ମରେ। ଯେ ପ୍ରାଣୀ ଗୃହେ ବାସ କରେ ତା ମତି ବିଷ୍ଣୁଙ୍କୁ ନ ସ୍ମରେ। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। କୂଳ ବେଭାରେ ବଶ ହୋଇ ଚବ୍ୟଚର୍ବଣ ଜେଲ ଭଇ। ତାହାଙ୍କ ମତି କୃଷ୍ଣ ଭାବେ କେବେହେଁ ନୁହେଁ ଶୁଦ୍ଧ ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ସେ କାହିଁ ବିଷ୍ଣୁଙ୍କୁ ଜାଣିବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ତାହାର ମତି ଅର୍ଥ ତହିଁ ପ୍ରାଣୀ ଲଭିବ ତାକୁ କାହିଁ। ଅନ୍ଧକୁ ଅନ୍ଧ ଯେବେ ବହେ ଈଶ୍ୱର ତତ୍ତ୍ୱ ଯେହ୍ନେ କହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ସେବିବ। ବିଷ୍ଣୁ ଚରଣ ପଦ୍ମ ଦୁଇ ଏ ଜନ୍ମେ ଲଭି ନ ପାରଇ। ଯାହାର ଚରଣାର ବିନ୍ଦ ଶିରେ ନ ବୋଲେ ହସ୍ତେ। ଯାହାର ଚରଣାର ବିନ୍ଦ ସେବି ନ ପାନ୍ତି ସୁର ବୃନ୍ଦ। ବିଷ୍ଣୁ ଭକତ ପାଦ ଧୂଳି ଶିରେ ନ ବୋଳେ ହସ୍ତେ ତୋଳି। ସନ୍ଥ ଚରଣେ ଇଚ୍ଛା ନାହିଁ ହରିଙ୍କୁ ଲଭିବେ ସେ କାହିଁ। ଏମନ୍ତ କହି ଦୈତ୍ୟ ବଳା ମଉନ ହୋଇଣ ରହିଲା। ଶୁଣି ଅସୁର କୋପାନଳେ କୋଳରୁ ପକାଇଲେ ତଳେ। କୋପେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶିପୁ ବାଚ ଦେଖ ହେ ନୈଋତ ଗଣ ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବେଭାରେ ଏହାକୁ ରାଜୁ କର ଦୂରେ। ମୋର ଅନୁଜ ନାଶକାରୀ ଯେ ସେ ବିଷ୍ଣୁ ବୈରୀ ମୋହରି। ତାହାର ପକ୍ଷ ଏ ହୋଇଲା ନିଜ ସମ୍ପଦ ଉପେଖିଲା। ତାହାର ପକ୍ଷ ଏ ହୋଇଲା ନିଜ ସମ୍ପଦ ଉପେଖିଲା। ବିଷ୍ଣୁର ଦାସ ପଣେ ରହେ କେ ପ୍ରାଣ ଥାଇ ଏହା ସହେ। ଶତ୍ରୁ ଆଶ୍ରିତ ଏ କୁମର ନିଶ୍ଚୟ କରିବ ଅପକାର। ଏ 5 ବରଷର ସୂତ
ପିତା ମାତାରେ ଅଭକତ ପରର ପୁତ୍ର ହୋଇ ଯେବେ ଆତ୍ମାର ହିତ ଅନୁଭବେ ତାହାକୁ ବୋଲି ନିଜ ସୁତ ରୋଗୀଙ୍କୁ ଔଷଧ ଯେ ମନ୍ତ ଆମ୍ଭର ତହୁଁ ଜନ୍ମ ହୋଇ ପରର ହିତେ ଯେବେ ଥାଇ ବ୍ୟାଧିର ପ୍ରାୟ ଜନ୍ମ ତାର ସେ ମଲେ ଆତ୍ମାର ନିସ୍ତାର ଯେ ଅଙ୍ଗେ ସର୍ପାଘାତ କରେ ସେ ଅଙ୍ଗ ଦୋଷେ ପ୍ରାଣୀ ମରେ ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ଭଲେ ସେ ଯେହିତ କରେ ପର ହୋଇ ତା ତହୁଁ ବନ୍ଧୁ ଅନ୍ୟ ନାହିଁ ବନ୍ଧୁ ଅହିତ ଚିତ ଯେବେ ତାହାକୁ ଲେଖି ଶତ୍ରୁ ଭାବେ ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ସଂହାରଇ ଅରେଣୁ ମହୌଷଧି ଆଣି ରୋଗ ସଙ୍କଟୁତରେ ପ୍ରାଣୀ ପର ଅପର ଏ ବିଚାର କେରି ପୁଅ ପାପଣାର ସୁହୃଦ ହୋଇ ଶତ୍ରୁପଣେ ପାପ ଚିନ୍ତଇ ଅନୁକ୍ଷଣେ ନାନା ଉପାଏ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି ଯୋଗୀଙ୍କ ଯୋଗ ଧ୍ୟାନ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେତେବେଳେ ତାହାକୁ କରେ ସେହୁ ସାଧ୍ୟ ସୁଖେ ଲଭଇ ବ୍ରହ୍ମପଦ ଏ ମିତ୍ର ବେଶଧାରୀ ପର ଏହାକୁ ବେଗେ ବଧ କର ଭୋଜନ ଶୟନ ଆସନେ ଉପାୟ କର ତା ପ୍ରମାଣେ ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଶସ୍ତ୍ର ଘେନି ଧାଇ ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରିକ୍ଷେ ବୋଲାନ୍ତି ସୁଦୀର୍ଘ ଦିଶେ ଦନ୍ତ ପରି କରାଳ ବଦନେ ଚାହାନ୍ତି ସୁଦୀର୍ଘ ଦିଶେ ଦନ୍ତ ପନ୍ତି କରାଳ ବଦନେ ଚାହାନ୍ତି ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ ପିଙ୍ଗଳା ଜଟା ବେଢ଼ି ନାଚନ୍ତି ଭୈରବ ନାଦେ ଅସୁର ଛନ୍ତି ପାଦ ପାଦେ ଶୂଳ ବୁଲାଇ ଅନ୍ତରିକ୍ଷେ ବାଳକ ଉପରେ ପ୍ରତ୍ୟକ୍ଷେ ତା ଦେଖି ଅସୁର କୁମର ମନେ ଚିନ୍ତଇ ଚକ୍ରଧର ଗୋବିନ୍ଦ ପାଦେ ଚିତ ଦେଇ ବୋଲଇ ଅସୁରଙ୍କୁ ଚାହିଁ ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ ସକଳ ଶସ୍ତ୍ରେ ହରି ଯେବେ ଘଟନ ଅଛି ଆତ୍ମା ଭାବେ ଏକଥା ସତ୍ୟ ଯେବେ ହୁଏ ଶସ୍ତ୍ର ନ କାଟୁ ମୋର ଦେହେ ଶୁଣି ଅସୁର କୋପ କଲେ ଅନେକ ଶସ୍ତ୍ର ପ୍ରହାରିଲେ ପ୍ରହ୍ଲାଦର ଦେହେ ବାଜି ତକ୍ଷଣେ ଶସ୍ତ୍ରେ ଗଲେ ଭାଜି ଅପୁଣ୍ୟ ବନ୍ତ ପ୍ରାଣୀ ଦେହେ ସ୍ୱସ୍ତିକ ଫଳ ଯେହ୍ନେ ନୁହେଁ ଅଦ୍ଭୁତ ଫଳ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି ଭିତରେ ଗମିଲା ଅସୁର ଭୟେ କମ୍ପିଲା ତା ଶରୀର ମନ୍ତ୍ରୀ ସଙ୍ଗତେ ବିଚାରିଲା ନିର୍ବନ୍ଧେ ମରଣ ଚିନ୍ତିଲା
ଐରାବତ ଆଦି ଗଜେ ତାହାକୁ ଅଣାଇଲା ତେଜେ। ବୋଇଲା ବୋଲଇ ଦନ୍ତାଘାତ କର ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତି ତୁଲେ ବାଳକ ନିକଟେ ମିଳିଲେ। ହସ୍ତିଙ୍କି ଚାହିଁ ଦୈତ୍ୟ ବଳା ଅନ୍ତରେ ବିଷ୍ଣୁ ସୁମରିଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ ନିର୍ଘାତେ କରନ୍ତେ ପ୍ରହାର। ସକଳ ଦନ୍ତ ହେଲା ଚୂର ଭୟେ ଭାଜିଲେ ହସ୍ତି ବଳ। ଦେଖି ଅସୁର କୋପାନଳ ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରିକ୍ଷ ମାର୍ଗେ। ତାହାକୁ ରାଇ ନୃପବର ନିଷ୍ଠୁରେ ବୋଇଲା ଉତ୍ତର। ଏ କୂଳ ଅଙ୍ଗାର କୁମାର ଏହାର ପ୍ରାଣ ବେଗେ ହର। ନାଗକୁ ଦେଖି ପ୍ରହ୍ଲାଦ ଚିତ୍ତେ ଚିନ୍ତିଲା ବିଷ୍ଣୁ ପାଦ। ତକ୍ଷଣେ ନାଗ କୋପେ ଗଲେ ବାଳକ ଶରୀରେ ଧଞ୍ଚିଲେ। ବଦନେ ବିଷ ନ ଭେଦିଲା ନାଗଙ୍କ ଫଣା ବଥାଇଲା। ନାଗ ପଳାଇ ଗଲେ ବେଗେ ଜୀବନ ଭୟେ ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା ପର୍ବତ ଶିଖୁ କଚାଡ଼ିଲା। ସାଗର ଜଳେ ବୁଡ଼ାଇଲା କେବେହେଁ ତା ପ୍ରାଣ ନ ଗଲା। ବନ୍ଧନ କରେ ପ୍ରତିଦିନେ ମରିବ ବୋଲଇ ଯେ ସନେ। କେତେହେଁ ଦିନ ଭୋଜନେ ବଞ୍ଚିଲା ଅସ୍ଥିର ନନ୍ଦନେ। ହିମ ପବନ ଅଗ୍ନି ଜଳେ କଷଣ ଦେଲା କୋପାନଳେ। ନାନା ପ୍ରକାର କଷ୍ଟ ଦେଲା କେବେହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ ଦଣ୍ଡ ବାଧିବ ତାକୁ କାହିଁ। କେବେହେଁ ମାରି ନ ପାରିଲା ଚିନ୍ତା ସାଗରେ ନିମଜ୍ଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ କେବେହେଁ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟେ କେତେ ନ ଚିନ୍ତଇ ଉପାୟେ। ସାଧୁ ବିଷୟେ ଦ୍ରୋହ କଲେ କେବା ସଂସାର ଥିବା ଭଲେ। ଏ ମୋର ଶତ୍ରୁ ପକ୍ଷ ହୋଇ କେବେହେଁ ଚିତ୍ତେ ନ ଡରଇ। କଷଣ ଦେଲି ଯେତେ ମୁହିଁ ସେ ତ ତାହାର ଚିତ୍ତେ ନାହିଁ। ସୁଜନ ଜନ ପ୍ରାୟ ଶହେ କି ଥାଉ କରିବି ଉପାୟେ। ମହାନୁଭବ ଏ କୁମର ମନ ବଚନ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ ଏଣୁ ମୋ ଚିତ୍ତେ ମହାଭୟେ। ଏହାର ସଙ୍ଗେ ବାଦ କଲେ ପ୍ରାଣ ମୁଁ ନ ଧରିବି ଭଲେ। ଏମନ୍ତ ଭାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। ଗୁରୁ କୁମର ତାହା ଶୁଣି ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଉବାଚ ଶୁଣ ହେ ନୃପ ଚୂଡ଼ାମଣି। ତପେ ତୁ ତ୍ରିଭୁବନ ଜିଣି ଆତ୍ମା ସୁଖରେ ଭୋଗ କରୁ। ଯେହ୍ନେ ଅଚଳ ମହାମେରୁ ତୋହର ରିପୁ ଏ ସଂସାରେ
ନ ଦେଖି ଶରୀର ବେଭାରେ ଏ ବାଳକୁ ମୋର ତୋହର ଏହାକୁ କିମ୍ପା ତୋର ଡର ଏ ଶିଶୁ ବୁଦ୍ଧି ଛାଡ଼ି ନାହିଁ ସଂଶୟ କରୁ କାହିଁ ପାଇଁ ଯେବେ ସଞ୍ଚୟ ତୋର ମନେ କହିବା ଶୁଣ ସାବଧାନେ ତାହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ ନିକଟେ ରଖ ତୋ ଆୟତେ ଭୟ ନ ଲାଗୁ ତୋର ଚିତେ ବାଳୁତ ଦଶାଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ ଏକଥା କର ଆମ୍ଭ ମତେ ତୋ ପାଦେ ଥାଉ ଅନୁବ୍ରତେ ତାବତ ଥାଉ ଏହି ମତେ ସନ୍ଦେହ ନ କର ତୁ ଚିତେ ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି ହିରଣ୍ୟକଶିପୁ ବାଚ ଶୁଣ ହେ ଗୁରୁଙ୍କ କୁମାର ଏବେ ମୋହର ବୋଲ କର ଗୃହସ୍ଥ ଧର୍ମେ ଧର୍ମ ଯେତେ ରାଜାଙ୍କ ଧର୍ମ ନୀତି ଯୁକ୍ତେ ତ୍ରିବର୍ଗ ଧର୍ମ ଅର୍ଥ କାମ ଯେମନ୍ତେ ପଢ଼େ ଅନୁକ୍ରମ ଏମନ୍ତ ରାଜାର ବଚନେ ପ୍ରହ୍ଲାଦେ ଗୁରୁବେ ନିଜନେ ଅନେକ ଯତନେ କହିଲେ ଅସୁର କୁମାରଙ୍କ ତୁଲେ ଗୁରୁଙ୍କ ମୁଖୁ ଯେତେ ଶୁଣେ ଅନ୍ତରେ ସାଧୁତା ନ ମଣେ ଗୃହସ୍ଥ ଧର୍ମର ବ୍ୟବସ୍ଥା ଆତ୍ମାର ନିପାତ ଏକଥା ଏ ଧର୍ମେ ମୋହ ହୁଏ ଜନ ଏଣିକି ମୋର ପ୍ରୟୋଜନ ଏମନ୍ତ କରେ ବିଚାରଣ ଏବେ ହୋ ଧର୍ମସୂତ ଶୁଣ ନାରଦ ବାଚ ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହ ଧର୍ମେ ଗଲେ ସେ ପ୍ରହ୍ଲାଦ ତାହା ଚାହିଁ ବୋଲେ ବାଳକ ମଧ୍ୟେ ଥାଇ ଶୁଣ ହେ ଅସୁର କୁମରେ ଯେ ବିଦ୍ୟା ସଂସାରୁ ଧରେ ମର୍ତ୍ତେ ମନୁଷ୍ୟ ଦେହ ବହି ଆତ୍ମାର ଜ୍ଞାନ ଯାର ନାହିଁ ତାର ଜୀବନ ଅକାରଣ ଏବେ ହୋ ସାବଧାନେ ଶୁଣ କହଇ ଦାସ ଜଗନ୍ନାଥ ଉତ୍ତମ ସପ୍ତମ ସ୍କନ୍ଧେ ଭାଗବତ ଏ ପିତା ପୁତ୍ରର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା 82 ସପ୍ତମସ୍କନ୍ଧେ ହିରଣ୍ୟକଶିପୁ ପ୍ରହ୍ଲାଦ ସମ୍ବାଦେ ନାମ ପଞ୍ଚମୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।